କ'ଣ ଆପଣଙ୍କ ସହ ବି କେବେ ଏମିତି ହେଇଛି? ଆଜି ସକାଳୁ ରେଡ଼ି ହେଇକି ମୁଁ ଚା ବିସ୍କିଟ୍ ଖାଇଦେଲି। ତାପରେ ଖାଇସାରିକି ଭାବିଲି, ଆଜି ଦିନଟା ଖାଇବାରୁ ଷ୍ଟାର୍ଟ ହେଇଛି ମାନେ ଦିନଟା ଭଲ ଯିବ ବୋଲି। ହେଲେ ନା, ମୁଁ ଭୁଲ ଥିଲି। ଖାଇସାରି ଦେଖେ ତ ବଡ଼ ବୋଉ ତାର କାମ କରୁଛି ଆଉ ବାପା ବୋଉ ଆଜି ମୋତେ ଛାଡ଼ିକି ମାମୁଁ ଘରକୁ ପଳେଇଛନ୍ତି, ଯେଉଁଥିପାଇଁ ମୋତେ ବହୁତ ବୋରିଂ ଲାଗୁଛି। ସେଥିପାଇଁ ଏଠି ବସିକି ଟିଭି ଦେଖୁଛି। ତାପରେ ଟିଭି ଦେଖି ଦେଖି ଲଞ୍ଚ ବି କରିଦେଲି। ମୁଁ ତ ଡୋରେମନ୍ ଦେଖେ, ହେଲେ କ'ଣ କରିବା, ଟିଭିରେ ଯାହା ଦେଉଛି ନା। ଆଉ ଆପଣମାନେ ଖାଇଲା ବେଳେ ଟିଭିରେ କ'ଣ ଦେଖନ୍ତି, କମେଣ୍ଟରେ କହିବେ ତ। ଖାଇ ପିଇ ସାରିକି ବାହାରକୁ ଆସି ଦେଖେ ତ ମେଘଟା କଳା ହାଣ୍ଡି କରିକି ଆସିଥିଲା ଆଉ ମୋ ସହ ପୁଣି ଆଜି ସ୍କାମ୍ ବି ହେଇଗଲା। ସବୁଦିନ ଏମିତି ମେଘଟା ଆସେ, ହେଲେ ବର୍ଷା ପକାଏ ନା, ସେମିତି ଉଠେଇ ଉଠେଇ ପଳେଇଯାଏ। ଆଉ ଆଜି ଯେମିତି ମୁଁ ଗଛରେ ପାଣି ଦେଇ ସାରିଛି, ସେମିତି ହିଁ ବର୍ଷାଟା ପକେଇଲା ତ ଜୋରରେ। ତାପରେ ପୁଣି ଇନ୍ଦ୍ର ଦେବତା ଫ୍ଲାସ୍ ଲାଇଟ୍ ମାରିକି ଡିଜେ ବଜେଇ ଦେଉଛନ୍ତି। ବର୍ଷା ଟିକେ ଛାଡ଼ିଛି କି ନାହିଁ, ସେପଟେ ପୁଣି ଝରି ପୋକ ଆସିଗଲେଣି। ମୁଁ ଏମିତି ଫୋନ୍ ଜାଲିରେ ରଖି ଭିଡ଼ିଓ କରୁଥିଲି ଆଉ ସେଇ ଜାଲି ପଟେ ପୋକ ଗୁଡ଼ା ପଶି ଆସିଲେ ଘରକୁ। ଆଉ ତାପରେ କ'ଣ? ତାପରେ ଆମେ ଅନ୍ଧାରେ ବସିଲୁ। ଆଉ ତାପରେ ବର୍ଷା ଛାଡ଼ିଲା ପରେ ବାପା ବୋଉ ମାମୁଁ ଘରୁ ପଳେଇ ଆସିଲେ ଆଉ ମୋ ପାଇଁ ଦହିବରା ନେଇକି ଆସିଥିଲେ, କାହିଁକିନା ମୁଁ କହିଥିଲି। ଆଉ ଆଜି ତ ମୋ ଦିନଟା କିଛି ଏମିତି କଟିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେମିତି କାଲି ଆମେ ପୁଣି ଦେଖା ହେଇପାରିବା। ରହିଲି, ଜୟ ଜଗନ୍ନାଥ।